दर्शक बंधु आम भक्ति कंठ जूनियर रो मंच रे पाद पड़ुछि कुनी कुनी प्रतियोगी कर एवं वर्तमान आउ एक सुंदर प्रस्तुति नहीं के आसुछंती आमर परवर्ती प्रतियोगी से होउछंती सौम्यजीत सामंतराय। भूमि ठारू भूमा जाए हो,
ତମର ଏଇ ପରଫର୍ମାନ୍ସ କେତେ ମାତ୍ରାରେ ଇମ୍ପ୍ରେସ୍ କରିଛି ଆଜ୍ଞା। କିନ୍ତୁ ଆମ ବିଚାରକମାନଙ୍କ ପୂର୍ବରୁ ଆମେ ଯିବା ଆମର ସ୍ପେଶାଲ ଗେଷ୍ଟ ଆମ ଆଜି ଅଧ୍ୟାୟର ଅତିଥି ଯାହାଙ୍କର ଲେଖାକୁ ତମେ ପ୍ରସ୍ତୁତ କରିଛ ଏଇ ମଞ୍ଚରେ, ତେଣୁ ପ୍ରଥମେ ଆମେ ତାଙ୍କଠୁ ମତାମତ ନେବା କେମିତି ଲାଗିଛି। ସୌମ୍ୟଜିତ ଆଜ୍ଞା ସାର୍, ବଢ଼ିଆ ଗାଇଲ କୁନି ଚରଣ ତମେ, ନାଇଁ କି? ଆଜ୍ଞା ସାର୍। ଏ ଗୀତ କିଏ ଗାଇଛନ୍ତି? ଶ୍ରୀଚରଣ ସାର। ହଁ, ସେଇଥିପାଇଁ କହିଲି କୁନି ଶ୍ରୀଚରଣ। ଏଥିରେ ଗୀତରେ ଷୋଳକଳା ବର୍ଣ୍ଣନା ହେଇଛି ପ୍ରଭୁ ଜଗନ୍ନାଥଙ୍କର। ଏଥିପାଇଁ ଜଗନ୍ନାଥ ଯେ ଷୋଳକଳା ତହୁ କଳା ଏ ନନ୍ଦବଳା, ଯେ ଜଗନ୍ନାଥ ଷୋଳକଳା, ଯେ ଷୋଳଟା କଳା କ'ଣ ଜାଣିବା ପାଇଁ ମୁଁ ଅନେକ ବହି ପଢ଼ିଛି ଏବଂ ବହିରୁ ତଥ୍ୟ ସଂଗ୍ରହ କରି ଏ ଗୀତଟି ଲେଖିଛି ଆକ୍ଚୁଆଲି। କାରଣ ସବୁ ଜ୍ଞାନ ତ ଜନ୍ମ ହେଇକରି ମଣିଷ ଆଣିନଥାଏ ନା, ତ କିଛି ଜ୍ଞାନ ଆହରଣ କରିବା ପାଇଁ ପଡ଼େ। ତମେ ବଢ଼ିଆ ଗାଇଲ, ମୋତେ ବଢ଼ିଆ ଲାଗିଲା। ଜଗନ୍ନାଥଙ୍କ ଷୋଳକଳାକୁ ତମେ ବର୍ଣ୍ଣନା କଲ ଏ ଗୀତରେ, ଯଦିଓ ମୁଁ ଲେଖିଛି କିନ୍ତୁ ତମେ ଲୋକଙ୍କ ପାଖରେ ପହଞ୍ଚେଇଲ ଭକ୍ତିକଣ୍ଠ ମଞ୍ଚ ମାଧ୍ୟମରେ। ତୁମକୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଭକ୍ତିକଣ୍ଠ ମଞ୍ଚ ମିଳିଛି, ତୁମକୁ ଯେଉଁ ମଞ୍ଚଟି ମିଳିଛି, ସେ ମଞ୍ଚ ଯଦି ଆଗକୁ ଯାଉଛ ନିହାତି ଭାବରେ ସଦୁପଯୋଗ କର। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଥ୍ୟାଙ୍କ ୟୁ ଅରୁଣ ସାର୍। ତେବେ ଟିକେ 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 କଳା କହିକି ବହୁତ କଳା ବାହାରୁଛି ଧୀରେ ଧୀରେ। ବର୍ତ୍ତମାନ ଆମେ ପଚାରିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି ସୌମ୍ୟଜିତଙ୍କର ଏଇ ପରଫର୍ମାନ୍ସ। ମାନସୀ ମ୍ୟାଡ଼ାମ, ମୁଁ ତ ଏବେ ଷୋଳ କଳାର ବ୍ୟାଖ୍ୟା ଏବେ ଅରୁଣ ସାର୍ଙ୍କଠୁ ଶିଖିଲି, ଆଉ ସୌମ୍ୟଜିତଙ୍କର ମୋତେ ତ ଲାଗୁଛି ତାଙ୍କର ବି ଷୋଳ କଳା ରହିଛି, ନହେଲେ ସିଏ ଏତେ ସୁନ୍ଦର ଭାବରେ ବୁଝିକି ଗୀତଟାକୁ ଏତେ ସ୍ମୁଥଲି ଗାଇଲେ, ମାନେ ଆରମ୍ଭ କଲେ ସାରିଦେଲେ, ମୋତେ ବହୁତ ଭଲ ଲାଗିଲା। ଥ୍ୟାଙ୍କ ୟୁ ସୌମ୍ୟଜିତ। ତମେ ତମର ନିଷ୍ଠା ଆଉ ସାଧନା ବଳରେ ନିଶ୍ଚୟ ଜଣେ ଭଲ ଗାୟକ ହୋଇପାରିବ ବୋଲି ମୋର ଆଶା ବିଶ୍ୱାସ। ଏ ଭକ୍ତିକଣ୍ଠ ମଞ୍ଚ ତୁମକୁ ନୂଆ ପରିଚୟ ଦେଇଛି, ତାର ମାନ ରଖିବ। ଆଜ୍ଞା, ଠିକ୍ ଅଛି, ଥ୍ୟାଙ୍କ ୟୁ, ବହୁତ ବଢ଼ିଆ। ପ୍ରଶାନ୍ତ ସାର୍, ସୌମ୍ୟଜିତ ଯେତେବେଳେ ଗୀତ ଗାଉଥିଲା ମୁଁ 2 ବର୍ଷ ତଳକୁ ଫେରିଯାଇଥିଲି, ଏକଦମ ରିଏଲ କଥା। କେଉଁଠି ଥିଲି ମୁଁ? କରୋନା ସମୟରେ ରାମାୟଣ ଚାଲିଥିଲା ଟିଭିରେ, ସମୟ ତ କୁଆଡ଼େ କଟେନି, ରାମାୟଣ ଲଗିକିରି ଆମେ ସବୁ ଫ୍ୟାମିଲି ବସିକି ଦେଖୁ। ସେତେବେଳେ ରାମଙ୍କର ଦରବାରରେ ଲବକୁଶ ଦୁଇଟା ଆସିଥିଲେ, 2 ଜଣ ଆସିକିରି ଲୋକମାନଙ୍କୁ ରାମଚରିତ୍ର ଶୁଣାଉଥିଲେ, ରାମଙ୍କ ଚରିତ୍ର ଶୁଣାଉଥିଲେ। ସେଇ ଗୀତ ଯେଉଁ ହମ୍ କଥା ଶୁଣାତେ ହେଁ, ମୋତେ ଆଜି ଆମର ଏଇ ଦରବାର ଭକ୍ତିକଣ୍ଠ ଦରବାରରେ ଆମକୁ ଜଗନ୍ନାଥଙ୍କର ଷୋଳକଳା ବିଷୟରେ ମୁଁ ବି ଜାଣିନଥିଲି। ମୁଁ 30 ବର୍ଷ ହେଲା ଭଜନ ଗାଉଛି, କିନ୍ତୁ ଏ ଷୋଳକଳାର ମହତ୍ତ୍ୱ ଯେମିତି ଅରୁଣ ଭାଇ କହିଲେ ଯେ ସେ ବହୁତ ଗ୍ରନ୍ଥ ପଢ଼ିକିରି ଆକୁ କଲେକ୍ଟ କରିଛନ୍ତି, ରିଏଲି ମୁଁ ବି ସେ ଶବ୍ଦ ସବୁ ଶୁଣିକିରି ଏବେ ପଚାରୁଥିଲି, ଏ ଯେଉଁ ସିଏ ଆମକୁ ରାମଙ୍କ ଦରବାରରେ ଲବକୁଶ ଯେମିତି ବୁଝାଉଥିଲେ ରାମଙ୍କ ଚରିତ୍ର, ଜଗନ୍ନାଥଙ୍କର ଷୋଳକଳାର ଚରିତ୍ର ସୌମ୍ୟଜିତ ତା'ର ସୁନ୍ଦର ଭଏସ୍ରେ ଆମକୁ ବୁଝେଇଲା ଭଳିଆ ମୋତେ ଲାଗୁଥିଲା। ଠିକ୍ ଅଛି, କିନ୍ତୁ ବଢ଼ିଆ ଗାଇଛୁ ଆଜି, ଭଲ ଲାଗିଲା। ଯେତେବେଳେ ସେ ଉପରକୁ ଯାଉଥିଲୁ ସେତେବେଳେ ଆହୁରି ଟିକିଏ ଭଲ ଲାଗୁଥିଲା, ତେବେ ଆଉ ଟିକିଏ ଯତ୍ନବାନ ହେଲେ ଆହୁରି ସୁନ୍ଦର ହେବ ନିଶ୍ଚିତ ଭାବରେ, କାହିଁକିନା ବଟ୍ ଯିଏ ହାରିବା ମଣିଷ ସେ ଜିତିବାର ସ୍ୱାଦ ଜାଣିଛି, ଗତ ଭକ୍ତିକଣ୍ଠରୁ ବହୁତ ଶିଖିଛି ସିଏ, ତେଣୁ ସେ ଆହୁରି ଯତ୍ନବାନ ହେଇକିରି ଗାଉଛି। ଆଇ ଏମ୍ ରିଏଲି ପ୍ରାଉଡ଼୍ ଅଫ୍ ୟୁ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ। ବିଷ୍ଣୁ ସାର୍ କ'ଣ କହିବେ? ତମେ ଛୋଟ ପିଲା, ତମେ ବୁଝିନ, ଆର ଅର୍ଥ ବୁଝିନ, କିନ୍ତୁ ଗାଇଛ ତମେ, ମାନେ ଯେମିତି ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଥିଲେ, ମରା ମରା କହିକି ରାମ ହେଇଯାଇଥିଲା, ତମେ ଏମିତି ଭଜି ଚାଲ, ସୁନ୍ଦର ଗୀତ ଗାଇ ଚାଲ, ଦେଖିବ ଏ ଭକ୍ତିକଣ୍ଠ ମଞ୍ଚରେ ତମେ ବି ଦିନେ ଷ୍ଟାର ହେଇଯିବ। ଥ୍ୟାଙ୍କ ୟୁ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର 3 ଜଣ ବିଚାରକଙ୍କୁ ତାଙ୍କର ହିଡ଼େନ୍ ମାର୍କ ହିଡ଼େନ୍ ଭାବରେ ନୋଟ୍ କରିନେବେ, ଏବଂ ସୌମ୍ୟଜିତ ତମକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ତମ ସ୍ଥାନ ଗ୍ରହଣ କର। ଥ୍ୟାଙ୍କ ୟୁ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଭିଡିଓକନ ଡିଟିଏଚ୍ ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ओडिशार समस्त केबल नेटवर्क रे मध्य सिद्धार्थ टीवी उपलब्ध आपणक टीवी परदारे सिद्धार्थ टीवी देखि परनथिले निज केबल किंबा डीटीएच ऑपरेटर को शीघ्र जोगाजोग करंतु।